ଆଳୁ ଚାଷ ପାଇଁ ଏକର ପିଛା 32 କିଲୋଗ୍ରାମ ଯବକ୍ଷାରଜାନ, 24 କିଲୋଗ୍ରାମ ଫସ୍ଫରସ୍ ଓ 32 କିଲୋଗ୍ରାମ ପଟାସ ଆବଶ୍ୟକ ହୋଇଥାଏ। ଜମି ଚାଷ ବେଳେ ଫସ୍ଫରସ୍ ସାରକୁ ମାଟିରେ ମିଶାଇ ଜମି ଚାଷ କରାଯାଏ। ଗଛ ଲଗାଇବା 30ରୁ 40 ଦିନ ଭିତରେ ଥରେ ଏବଂ 60ରୁ 75 ଦିନ ଭିତରେ ଆଉ ଥରେ ସାର ପ୍ରୟୋଗ କରାଯାଏ। ପ୍ରତି ଥରରେ ପ୍ରତି ଗଛକୁ ପ୍ରାୟ 7 ଗ୍ରାମ ୟୁରିଆ ଓ 5 ଗ୍ରାମ ପଟାସ ପ୍ରୟୋଗ କରିବା ଦରକାର। ଏହା ସହ ସବୁଜ ସାର କିମ୍ବା ଜୈବିକ ସାର ପ୍ରୟୋଗ କରି ଜମିର ଉର୍ବରତା ବଢ଼ାଯାଇପାରେ। ଜୈବିକ ଚାଷ ପାଇଁ ଏକର ପିଛା 800 କିଲୋଗ୍ରାମ ନିମ୍ବ ପିଡ଼ିଆ, 10 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର, 10 କିଲୋଗ୍ରାମ ଆଜୋସ୍ପିରିଲମ୍ ଏବଂ 1 କିଲୋଗ୍ରାମ ପିଏସ୍ପି ପ୍ରୟୋଗ କଲେ ଭଲ ଫଳ ମିଳିଥାଏ। ଆଳୁ ଲଗାଇବା ପରେ ସେଥିରେ ପାଣି ଛିଞ୍ଚିବା ନିହାତି ଜରୁରୀ। ପାଣି ଛିଞ୍ଚା କମ୍ ହେଲେ ଆଳୁରୁ ଭଲ ଗଜା ବାହାରେ ନାହିଁ। ଗଜା ବାହାରିଲା ପରେ ମଡ଼ା ପାଣି ଦେବା ଉଚିତ। ଆଳୁ ଲଗାଇବାର 3 ସପ୍ତାହ ପରେ ଯେତେବେଳେ ଗଛ 10ରୁ 12 ସେଣ୍ଟିମିଟର ହୋଇଥିବ, ସେତେବେଳେ ପ୍ରଥମ ହୁଡ଼ା ଦିଆଯାଏ। ଏହି ସମୟରେ ଯବକ୍ଷାରଜାନ ଓ ପଟାସ ସାର ଆଳୁ ଗଛ ଧାଡ଼ିର ଦୁଇ ପାଖରେ 3ରୁ 4 ସେଣ୍ଟିମିଟର ଗଭୀରରେ ଦେଇ ଆଳୁରେ ହୁଡ଼ା ଦିଆଯାଏ। ପ୍ରଥମ ହୁଡ଼ା ଦେବାର 3 ସପ୍ତାହ ପରେ ଦ୍ୱିତୀୟ ହୁଡ଼ା ଦିଆଯାଏ। ସେତେବେଳେ ଗଛର ଉଚ୍ଚତା ପ୍ରାୟ 25ରୁ 30 ସେଣ୍ଟିମିଟର ଲେଖାଏଁ ହୋଇଥାଏ। ଏବେ ଗଛ ମୂଳରୁ ଘାସ ବାଛି ଦେଇ ହୁଡ଼ାଗୁଡ଼ିକୁ ଚଉଡ଼ା ଓ ମଜବୁତ କରିଦିଅନ୍ତୁ। ଏହାଦ୍ୱାରା ଭଲ ଅମଳ ହୋଇଥାଏ। ଯଦି ଏହା ନ କରାଯାଏ, ତେବେ ଆଳୁ ହୁଡ଼ା ଫଟାଇ ଦେବା ଫଳରେ ଆଳୁରେ ସୂର୍ଯ୍ୟକିରଣ ପଡ଼ି ଆଳୁ ସବୁଜ ରଙ୍ଗ ହୋଇଯାଏ। ଜଳସେଚନ ମାଟିର କିସମ ଓ ପାଣିପାଗର ଅବସ୍ଥାକୁ ଦେଖି ପ୍ରତି 7ରୁ 8 ଦିନ ବ୍ୟବଧାନରେ ପାଣି ଦିଆଯିବା ଉଚିତ। ଆଳୁ ପୋଖତ ହେବା ପରେ ଆଉ ପାଣି ଦେବେନି, ନହେଲେ ଆଳୁ ସଢ଼ିଯିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆଳୁ ପାକଳ ହେବା ପର୍ଯ୍ୟନ୍ତ ଆଳୁ କିଆରିକୁ ଆଦୌ ଶୁଖାଇବେ ନାହିଁ।